ନମସ୍କାର ବନ୍ଧୁଗଣ ମାନେ, ABDC ନଲେଜକୁ ଆପଣମାନଙ୍କର ସ୍ୱାଗତ। ଆପଣ ଯଦି ନୂଆ ଅଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିଦେବେ। ଆଜି ଦେଖିବା ଆମେ 2017 ଓଏସ୍ କ୍ୱେଶ୍ଚିନ୍, ଆଉ ୟା ପରେ 16 ଆସିବ, 15 ଆସିବ, ତେଣୁକରି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ଆଉ ବିନା ସମୟ ନଷ୍ଟ କରିକି ଦେଖିଦେବା। UPSC ହୋଲ୍ଡ ଅଫିସ୍ ଫର୍ ଦ ଟର୍ମ ଅଫ୍, ଏଇଟା 6 ଇୟର୍ ହୋଇଯିବ, 6 ବର୍ଷ ଧରିକି ହୋଲ୍ଡ କରିଥାନ୍ତି UPSC, ଯିଏ ଥାଏ ଚେୟାରମ୍ୟାନ। ଆଉ ହ୍ୱିଚ୍ ଅଫ୍ ଦି ଫଲୋଇଂ ଇଜ୍ ନଟ୍ ଏ ସାଇଲେଣ୍ଟ ଫିଚର୍ ଅଫ୍ ଦି କନ୍ଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ। କନ୍ଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଏଇଟା ହେଇଯିବ ଆପଣଙ୍କର କମିଟେଡ୍ ଜୁଡିସିଆରି, ଅପ୍ସନ୍ ସି। ତାପରେ ଦେଖିନେବା ଆମେ 3 ନମ୍ବରର, ହ୍ୱିଚ୍ ଅଫ୍ ଦି ଫଲୋଇଂ ଇଜ୍ ନଟ୍ ଏ କଜ୍ ଅଫ୍ ଇନ୍କ୍ୱାଲିଟି ଅଫ୍ ଇଣ୍ଡିଆ, ଏଇଟା ହେଇଯିବ ଆପଣଙ୍କର ଅପ୍ସନ୍ 4, ଗ୍ରୋଥ୍ ଅଫ୍ ସର୍ଭିସ୍ ସେକ୍ଟର ଇନ୍ ଇଣ୍ଡିଆ। ତାପରେ ଆମେ 4 ନମ୍ବର କୋଶ୍ଚିନ୍ ଦେଖିଦେବା, ହ୍ୱିଚ୍ ଅଫ୍ ଦି ଫଲୋଇଂ ଇଜ୍ ନଟ୍ ଆନ୍ ଅବଜେକ୍ଟିଭ୍ ଅଫ୍ ନୀତି ଆୟୋଗ, ଏଇଟା ହେଇଯିବ ଆପଣଙ୍କର ଅପ୍ସନ୍ ଏ, ଆଲୋକେଟିଂ ଫାଇନାନ୍ସିଆଲ ରିସୋର୍ସେସ୍ ଟୁ ଷ୍ଟେଟ୍ସ। ଆଉ ମୁଁ ତଳେ PDF ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠୁ ଡାଉନଲୋଡ଼୍ କରିକି ବି ଦେଖିପାରିବେ। ଆଉ କୋଶ୍ଚିନ୍ ଆନ୍ସର୍ ମିଶାଇଦେବେ, ଷ୍ଟେଟମେଣ୍ଟ ଡିଫିଜ୍ ଦ ବେଷ୍ଟ ଡେଫିନେସନ୍ ଅଫ୍ ସଷ୍ଟେନେବଲ୍ ଗୋଲ୍ ଡେଭଲପମେଣ୍ଟ, ଏଇଟା ହେଇଯିବ ଆପଣଙ୍କର ଅପ୍ସନ୍ 3, ଜେନେରେସନ୍ ଫୁଲଫିଲ୍ ଇଟ୍ସ ନିଡ୍ ୱାଇଲ୍ କନ୍ସିଡର୍ ଦ ନିଡ୍ ଅଫ୍ ଫ୍ୟୁଚର୍ ଜେନେରେସନ୍ ଆଜ୍ ୱେଲ୍। ତାପରେ 6 ନମ୍ବରଟା ହେଇଯିବ ଆପଣଙ୍କର ଆନ୍ସର୍, ଗ୍ରୋଇଂ ଇନ୍କ୍ୱାଲିଟି ଇନ୍ ଇଣ୍ଡିଆ, ଅପ୍ସନ୍ 4। ତାପରେ ନାଫେଡ୍ ଇଜ୍ କୋପରେଟିଭ୍ ଅର୍ଗାନାଇଜେସନ୍ ଅଫ୍ ନ୍ୟାସନାଲ୍ ଲେଭେଲ୍, ଅପ୍ସନ୍ ବି ହେଇଯିବ। ତାପରେ 8 ନମ୍ବର ଦେଖିବା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଇଜ୍ ରନ୍ ବାଏ, 8 ନମ୍ବରର ଆନ୍ସର୍ ହେଇଯିବ ଆପଣଙ୍କର, 8 ନମ୍ବର ଆପଣଙ୍କର ଆନ୍ସର୍ ହେଇଯିବ ଅପ୍ସନ୍ ବି, ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସିଆଲ ସର୍ଭିସେସ୍ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। ତାପରେ 9 ନମ୍ବର ଦେଖିବା, ହ୍ୟୁମାନ୍ କ୍ୟାପିଟାଲ ଫର୍ମେସନ୍, ଏଇଟା ହେଇଯିବ ଡେଭଲପମେଣ୍ଟ ଅଫ୍ ଆବିଲିଟି ଆଣ୍ଡ ସ୍କିଲ୍ ଅଫ୍ ପିପୁଲ୍। 10 ନମ୍ବର ଆନ୍ସର୍ ହେଇଯିବ ଅପ୍ସନ୍ ଏ, ଟୁ ଗିଭ୍ ବୁଷ୍ଟ ଟୁ ଏକ୍ସପୋର୍ଟ ମ୍ୟାନୁଫ୍ୟାକ୍ଚରିଂ ଗୁଡ୍ସ, ସ୍ପେଶାଲ ଇକୋନୋମିକ୍ ଜୋନ୍ ଇଣ୍ଡିଆ। ତାପରେ 11 ନମ୍ବର ଆନ୍ସର୍ ଦେଖିଦେବା, ଜନାନୀ ସୁରକ୍ଷା ଯୋଜନା, ଏଇଟା ଆପଣଙ୍କର ହେଇଯିବ ଅପ୍ସନ୍ ଏ, 100% ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍। ତାପରେ 12 ନମ୍ବର ଦେଖିଦେବା, ଏଇଟା ହେଇଯିବ ଆପଣଙ୍କର ଅପ୍ସନ୍ ଏ, ଥ୍ରୋ ଏ ରିଗ୍ରେସିଭ୍ ଟ୍ୟାକ୍ସ। ତାପରେ 13 ନମ୍ବର ହେଇଯିବ ଅପ୍ସନ୍ 4, ଆକ୍ସେପ୍ଟ ଡିପୋଜିଟ୍ ପ୍ରୋଭାଇଡ୍ ପେମେଣ୍ଟ ଆଣ୍ଡ ରେମିଟେଡ୍ ସର୍ଭିସେସ୍ ଡିଷ୍ଟ୍ରିବ୍ୟୁଟର୍ ଥାର୍ଡ ପାର୍ଟି ଫାଇନାନ୍ସିଆଲ ପ୍ରଡକ୍ଟ ବଟ୍ ଆର୍ ନଟ୍ ଆଲାଉ ଟୁ ଲ୍ୟାଣ୍ଡ ଇନ୍ ଇସ୍ୟୁ କାର୍ଡ଼। ତାପରେ 14 ନମ୍ବର ହେଇଯିବ ଅପ୍ସନ୍ ବି, ନମ୍ବର ଅଫ୍ ପର୍ସନ୍ ହୁ ରିମେନ୍ ଅନ୍ଏମ୍ପ୍ଲୟମେଣ୍ଟ, ୟୁଜୁଆଲ୍ ପ୍ରିନ୍ସିପଲ୍ ଷ୍ଟାଟସ୍ ଏମ୍ପ୍ଲୟମେଣ୍ଟ ଇଜ୍ ମେଜର୍ ଇନ୍। ତାପରେ 15 ନମ୍ବର ଦେଖିଦେବା, ତେନ୍ଦୁଲକର କମିଟି ୱାଜ୍ ଆପଏଣ୍ଟେଡ୍ ଅନ୍ ଏ ପ୍ରପର୍ଟି ଏଷ୍ଟିମେଟ୍, ଅପ୍ସନ୍ ଏ ହେଇଯିବ। ତାପରେ 16 ନମ୍ବର ଦେଖିଦେବା, ଟିକିଏ ଝାପ୍ସା ପଳେଇ ଆସିଛି ହେଲେ ବି ଟିକିଏ ବଢ଼ି ହେଉଛି, ହ୍ୱିଚ୍ ଅଫ୍ ଦି ସେକ୍ଟର ହ୍ୟାଜ୍ ଆଟାଚ୍ ଦ ହାଇଏଷ୍ଟ ଫରେନ୍ ଡାଇରେକ୍ଟ ଇନ୍ଭେଷ୍ଟମେଣ୍ଟ ଫ୍ଲୋ ଇନ୍ ଟୁ ଦି ଇଣ୍ଡିଆ ଡ୍ୟୁରିଂ ଦ ରିସେଣ୍ଟ ଇୟର, ଏଇଟା ସର୍ଭିସ୍ ସେକ୍ଟର ହେଇଯିବ ଅପ୍ସନ୍ ବି। ତାପରେ 3 US ସାଇଣ୍ଟିଷ୍ଟ ହାଭ୍ ବିନ୍ ଆୱାର୍ଡେଡ୍ ନୋବେଲ୍ ପ୍ରାଇଜ୍ ଫିଜିକ୍ସ ଅଫ୍ ୱାର୍ ଗ୍ରାଭିଟେସନାଲ ୱେଭ୍, ଏଇଟା ହେଇଯିବ ଆପଣ ଜୟ ହେଙ୍ଗମ୍। ତାପରେ 18 ନମ୍ବର ହେଇଯିବ ଅପ୍ସନ୍ ସି, କ୍ଲେ ଆଣ୍ଡ ହ୍ୟୁମାନ୍, ଡାର୍କ କଲର୍ ସଏଲ୍ ଇଜ୍ ହାଇ ୱାଟର୍ ହୋଲ୍ଡିଂ କାପାସିଟି ଇଜ୍ କନ୍ସିଡର୍ ହାଇଲି ପ୍ରଡକ୍ଟିଭ୍ ଆଜ୍ ଇଟ୍ କଣ୍ଟେନ୍। ତାପରେ 19 ନମ୍ବର ଦେଖିଦେବା, ଏଇଟା ହେଇଯିବ ଅପ୍ସନ୍ ସି, ମାଇଗ୍ରେସନ୍ ଇଣ୍ଟ୍ରୋଡ୍ୟୁସ୍ ଦ ନ୍ୟୁ ଲାଇଫ୍ ଫର୍ମ ଇନ୍ ଏ ଡୋଟେଣ୍ଟେଡ୍ ହ୍ୟାବିଟେଡ୍ ଇନ୍ ଇନିସିଏଟେଡ୍ ବାଇ ପ୍ରୋସେସ୍ ଅଫ୍, ଏଇଟା ମାଇଗ୍ରେସନ୍ ହେଇଯିବ। 20 ନମ୍ବର ଦେଖିଦେବା, ଅପ୍ସନ୍ ଡି ହେଇଯିବ, ପ୍ରୋସିଜର୍ କନ୍ଜ୍ୟୁମର୍ ଆଣ୍ଡ ଡିକମ୍ପୋଜର୍ ବାୟୋଲୋଜିକାଲ ଇକ୍ୱିଲିବ୍ରିୟମ୍ ଇନ୍ ଦି ବାଲାନ୍ସ ବିଟୱିନ୍। ତାପରେ 21 ନମ୍ବର ହେଇଯିବ, ଫୋଟୋସିନ୍ଥେସିସ୍ ଆକ୍ଟିଭ୍ ଅଫ୍ BOD ଇନକ୍ରିଜ୍ ଡ୍ୟୁ ଟୁ, ଏଇଟା ଅପ୍ସନ୍ ଏ ହେଇଯିବ। 22 ନମ୍ବର ଦେଖିଦେବା, ଓଏସ୍ ଓଜନ୍ ଲେୟାର୍ ଇନ୍ ଦି ଷ୍ଟେଟୋସ୍ଫିୟର୍ ଇଜ୍ ଆଫେକ୍ଟେଡ୍ ବାଏ, ଏଇଟା ହେଇଯିବ ଆପଣଙ୍କର ଅପ୍ସନ୍ ଡି, CFC। 23 ନମ୍ବର ହେଇଯିବ ଅପ୍ସନ୍ ସି, 21। ତାପରେ 24ର ଦେଖିଦେବା, ଏଇଟା ହେଇଯିବ ଆପଣଙ୍କର ଅପ୍ସନ୍ 4, ବାୟୋଲୋଜିକାଲ ଅକ୍ସିଡେସନ୍ ଲାଇକ୍ ଫିନାଇଲ୍ ଆଣ୍ଡ ମର୍କ୍ୟୁରି କ୍ୟାନ୍ ବି ରିମୁଭ୍ ଫ୍ରମ୍ ୱାଟର୍। ତାପରେ 25 ନମ୍ବର ହେଇଯିବ SO2, ପଲ୍ୟୁଟାଣ୍ଟ ଜେନେରେଟେଡ୍ ଇନ୍ ହାଇ କ୍ୱାଣ୍ଟିଟି ବାଇ ଦି ଥର୍ମାଲ୍ ପାୱାର୍ ପ୍ଲାଣ୍ଟ। ତାପରେ 26 ରହିଯିବ ଅପ୍ସନ୍ ସି, ରିଜେନେରିଓ ଦ ଫଲୋଇଂ ଇଜ୍ ଆର୍ଥ ସମିଟ୍ ହେଇଥିଲା। ଆଉ 27ର ଦେଖିଥିବା, LNG ଷ୍ଟାଣ୍ଡ ଫର୍ ଏଇଟା ଲିକ୍ୱିଡ୍ ଫାୟାର୍ଡ ନାଇଟ୍ରୋଜେନ୍ ଗ୍ୟାସ୍, ଅପ୍ସନ୍ ଏଇଟା ଅପ୍ସନ୍ ଆପଣଙ୍କର ଏଇଟା ହେଇଯିବ ଅପ୍ସନ୍ ଡି। ତାପରେ 29 ନମ୍ବର ଦେଖିବା, ଦ କ୍ରାଇଟୋ ପ୍ରୋଟୋକଲ୍ ୱାଜ୍ ସାଇନ୍ ବାଇ ମେମ୍ବର କଣ୍ଟ୍ରି ଆଟ୍ କ୍ରାଇଟୋ ଇନ୍ ଜାପାନ, ଏଇଟା ହେଇଯିବ 1997, ଅପ୍ସନ୍ ବି। ତାପରେ 29ର ଦେଖିଦେବା, ଦ ଫାଷ୍ଟ ନ୍ୟୁକ୍ଲିୟର୍ ରିଆକ୍ଟର୍ ଇଜ୍ ବିଲ୍ଟ ଇନ୍ ଦି 1956, ଏଇଟା ହେଇଯିବ ଅପ୍ସନ୍ ଡି। ତାପରେ ହ୍ୱାଟ୍ ଇଜ୍ ଦ ବାୟୋଗ୍ୟାସ୍ ପ୍ଲାଣ୍ଟ, ଏଇଟା ହେଇଯିବ ଏନର୍ଜେଟିକ୍ ଡିଜାଷ୍ଟର୍, ଅପ୍ସନ୍ ସି।
ତାପରେ 31 ର ଦେଖିଦେବା ଓଟିଇଟି ଓଟିଇସି ର ଫୁଲ୍ ଫର୍ମ ଓସିଆନ୍ ଥର୍ମାଲ୍ ଏନର୍ଜି କନ୍ଭର୍ସନ୍ ଅପସନ୍ ସି। ତାପରେ ଦେଖିଦେବା 32 ନମ୍ବରର ଏଇଟା ହେଇଯିବ ବ୍ରୋଞ୍ଜ ଇଜ୍ ଆଲାୟ ଅଫ୍, ଏଇଟା କପର୍ ଏଣ୍ଡ ଟିନ୍ ହେଇଯିବ। ତାପରେ 33ର ହ୍ୱିଚ୍ ଅଫ୍ ଦି ଫଲୋଇଂ ଇଜ୍ ଆନ୍ ୱାନ୍ ଅଫ୍ ଆଇରନ୍, ଏଇଟା ସାଇଡ୍ରେଟ୍ ହୋଇଯିବ ଅପସନ୍ ଏ। 34 ରହିଯିବ ଅପସନ୍ ଡି ଆର୍ଟ ଆଣ୍ଡ ସାଇନ୍ସ ଆଣ୍ଡ କଲ୍ଟିଭେସନ୍ ଫରେଷ୍ଟ୍ରି। ତାପରେ 35 ହେଇଯିବ ଆପଣଙ୍କର ଯୋଧପୁର, ଏ ଏଫ୍ ଆର୍ ଆଇ ସିଚୁଏଟେଡ୍ ଯୋଧପୁରରେ ଅଛି। ତାପରେ 36ର ବର୍ମୁଡ଼ା ଟ୍ରାଙ୍ଗଲ୍ ହେଇଯିବ, ଏଇଟା ତ ଏଇଟା ସବୁ ସିପ୍ ଫିପ୍ ଗାଏବ ହେଇଯାଏ ସେଇ ଜାଗାରେ ଟ୍ରାଙ୍ଗଲ୍ରେ, ଆପଣ ଜାଣିଥିବେ। ବ୍ଲିଚିଂ ପାଉଡ଼ର ୟୁଜ୍ ଟୁ ଇନ୍ ଫିସ୍ ପାଉଣ୍ଡ ଇଜ୍ ୱାର୍କିଂ ଆଜ୍ ଡିସ୍ଇନ୍ଫେକ୍ଟାଣ୍ଟ ଅପସନ୍ ଏ। 38 ରେ ହେଇଯିବ ହ୍ୱାଟ ଇଜ୍ ଦ ଫିସିଂ ଗିୟର୍, ଏଇଟା ହେଇଯିବ ଅପସନ୍ ସି ଡିଭାଇସ୍ ୟୁଜ୍ ଟୁ କ୍ୟାଚ୍ ପାମ୍ ଆଣ୍ଡ ସସାଜ ନେଟ୍ ଟ୍ରାପ୍ ହୁକ୍ ଆଣ୍ଡ ଇଭେଣ୍ଟ ହ୍ୟାଣ୍ଡ। 39 ରେ ହେଇଯିବ ଆପଣଙ୍କର 20,000 ଆୱାର୍ ଗୋଟେ ବଲ୍ LED ବଲ୍ ଜଳେ ମିନିମମ୍ ତା'ର ଇଏଟା କାପାସିଟିଟା। CO2 କନ୍ସେଣ୍ଟ୍ରେଟ୍ ଇନ୍ ଦି ଆଟ୍ମୋସ୍ଫିୟରିକ୍ ଇନ୍ PPM, ଏଇଟା 350 PPM ହେବ। 40ର ଆନ୍ସର୍ ଅପସନ୍ ଏ। ତାପରେ 41ର ଦେଖିଦେବା ଆମେ, 41ର ହେଇଯିବ ଅପସନ୍ ବି ଆଇନଷ୍ଟାଇନ୍ ଜେନେରାଲ ଥିଓରି ଅଫ୍ ରିଲେଟିଭିଟି ଅପସନ୍ ବି। ତାପରେ ହ୍ୱାଟ ଇଜ୍ ଦ ସିଂ ଗ୍ୟାସ୍, ଏଇଟା ହେଇଯିବ ଇଟ୍ ଇଜ୍ ଗ୍ୟାସ୍ ମିକ୍ସଚର୍ ଅଫ୍ CO H2 CO2 ଆଣ୍ଡ N2। ତାପରେ 43 ରହିଯିବ CK ମିଶ୍ର କମିଟି ଦ କଣ୍ଟିନ୍ୟୁ ମନିଟରିଂ ଦ ସଲ୍ୟୁସନ୍ ଟୁ ଏୟାର୍ ପଲ୍ୟୁସନ୍। ତାପରେ 44 ରହିଯିବ ଆପଣଙ୍କର କମ୍ପୋନେଟ୍ ଅଫ୍ ଇକୋ ସିଷ୍ଟମ୍ ନ୍ୟୁଟ୍ରିଏନ୍ ସାଇକ୍ଲିନ୍ ଏନର୍ଜି ଫ୍ଲୋ ଅପସନ୍ ବି। 45 ରହିଯିବ IUCN ଏକ୍ଜିଟ୍ କ୍ରିଟିକାଲ୍ ଏଣ୍ଡୋରେନ୍ସ ଆଣ୍ଡ ଭଲ୍ୟୁରାବଲ୍ ଏୟାର୍ କାଟେଗୋରି ଆସାଇନ୍ ଦ ସ୍ପିସିସ୍ ବାଏ। ତାପରେ 46 ରହିଯିବ ଆପଣଙ୍କର ଅପସନ୍ ଡି 1, 2, 3, 4, ଏଇଟା ଆପଣଙ୍କର ପଚାରିଛି ହ୍ୱିଚ୍ ଅଫ୍ ଦି ଫଲୋଇଂ ମିସ୍ ୱାର୍ଲଡ ଟାଇଟଲ୍ ହୋଲ୍ଡର ଆର୍ ଫ୍ରମ୍, ଏଇଟା 4 ଜଣ ହିଁ ପାଇଥିଲେ 1, 2, 3, 4। ତାପରେ 47 ରହିଯିବ 60th ୱାର୍ଲଡ ଇକୋନୋମିକ୍ ଫୋରମ୍ ଅପସନ୍ ବି। ତାପରେ 48 ରହିଯିବ ହୋମ୍ ସେଫ୍ ହୋମ୍ ରିଡ୍ୟୁସ୍ ଏକ୍ସପୋଜର୍ ରିଡ୍ୟୁସିଂ ଡିସପ୍ଲେସମେଣ୍ଟ ଅପସନ୍ ଡି। 49 ରହିଯିବ LPG ସବସିଡାରି ଅପସନ୍ ସି। ତାପରେ 49 ଗଲା। ତାପରେ 50 ଦେଖିଦେବା, 50ର କ୍ୱେଶ୍ଚିନ୍ ଦେଖିଦେବା। 50ର ହେଉଛି ଏଇଟା ହେଇଯିବ ଆପଣଙ୍କର ସ୍ନୋ ଲିପର୍ଡ ଅପସନ୍ ବି ହେଇଯିବ ୟାର ଆନ୍ସର୍। ଆଉ ଟକିଂ ଟୁ ଭ୍ୟୁ ଇଏ ହେଇଯିବ ଏଇଟା ସମାଧାନ ଡକ୍ଟେରିଆନ୍ ଅପସନ୍ ବି 51ର। 52ର ଦେଖିଦେବେ ଏ ଆଉ ବି ହମ୍ପାବଟ୍ଟା ଆଣ୍ଡ ଗୱାଦର, ଚାଇନା ନେଇଛି ସେଇଟାକୁ। 53 ହେଇଯିବ ତେଞ୍ଜିଂ ନରୱେ ଆଣ୍ଡ ଏମ୍ଡି ହିଲାରୀ ଟୁ ମାଉଣ୍ଟେନ୍ ରେଞ୍ଜ ଇନ୍ ଦ ଡବଲ୍ ପ୍ଲାନେଟ୍ ପ୍ଲୁଟୋ ଆଫ୍ଟର ହୋମ୍, ଏଇଟା ହେଇଯିବ ଆପଣଙ୍କର ଅପସନ୍ ଡି ତେଞ୍ଜିଂ ନରୱେ ଆଣ୍ଡ ଏମ୍ଡି ହିଲେରେ। ଭିଡ଼ିଓ ଲମ୍ବା ହେଇଯିବ ସେଥିପାଇଁ ମୁଁ ଖାଲି ଆନ୍ସର୍ କହିଦେଉଛି, ଆଉ ତଳେ PDFର ଲିଙ୍କ୍ ଦେଇଦେବି, ଆପଣ ଯାଇକି PDF ଲିଙ୍କ୍କୁ ଆନ୍ସର୍ ମ୍ୟାଚ୍ ବି କରିଦେବେ। ତ 2017 ଏସିଆନ୍ ଓମେନ୍ ବକ୍ସିଂ ଚାମ୍ପିଅନସିପ୍ ଏବେ ପଚରା ହେବ, ଯେଉଁ OS ପରୀକ୍ଷା ଅଛି ଆଉ ମାସେ 2 ମାସ ପରେ ଏବେ ପଚରା ହେବ। ତା'ର 19ରେ କିଏ ଥିଲା ଏସିଆନ୍ ଓମେନ୍ ବକ୍ସିଂ ଚାମ୍ପିଅନରେ, ସେଇଟା ହେଇଯିବ ଆପଣଙ୍କର ମେରିକମ୍, ଆଉ ଏବେ ବି ମେରିକମ୍ ହିଁ ଅଛନ୍ତି। ତାପରେ UNO ଅର୍ଗାନାଇଜେସନ୍ ଯେଉଁଟା ଅଛି ସେଇଟା ହେଇଯିବ ଆପଣ UNESCO ଅପସନ୍ ସି। ତାପରେ ଦେଖିଦେବା 56 ରହିଯିବ GST ବିଲ୍ ଫାଷ୍ଟ କିଏ କାହା କିଏ କେଉଁ ରାଜ୍ୟରେ ଫାଷ୍ଟ ହେଇଥିଲା, ଏଇଟା ଆସାମ ହେଇଯିବ। ତାପରେ GST ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା 101 ଆମାଣ୍ଡମେଣ୍ଟରେ। ତାପରେ ଡିମୋନେଟାଇଜେସନ୍ ହେଲା ପରେ କେଉଁ ନୋଟ୍ଟା ପ୍ରଥମ ଆସିଥିଲା, 2000 ନୋଟ୍ ଆପଣମାନଙ୍କୁ ଜଣାଥିବ। ନୋ ହେଲମେଟ୍ ନୋ ପେଟ୍ରୋଲ୍ ଏଇଟା ଆପଣଙ୍କର ଆନ୍ଧ୍ରପ୍ରଦେଶ ଆଗ ଷ୍ଟାର୍ଟ କରିଥିଲା, ତାପରେ ଏବେ ସବୁ ରାଜ୍ୟରେ ଲାଗିଯାଇଛି ସେ ରୁଲ୍ଟା। ଇଣ୍ଡିଆ ଆଜ୍ ରିଟର୍ଣ୍ଣ ବାଇ ଏୟାର ମାଗାଥେନିସ୍ ହେବ ଅପସନ୍ ବି। 60ର ଅପସନ୍ ବି, 61ର ଅପସନ୍ ସି ହିଷ୍ଟ୍ରି ଆଣ୍ଡ ମେଡ଼ିଭାଲ୍ସ କାଶ୍ମୀର ରାଜତରଙ୍ଗିନୀ। ତାପରେ 62ର ହେଇଯିବ ମ୍ୟାଚ୍ 1 and 2 କୋଡ୍ ଗିଭେନ୍ ବାଇ, ଏଇଟା ହେଇଯିବ ଆପଣଙ୍କର ଅପସନ୍ ଏ 2, 4, 1, 3। ଆପଣ ଭିଡ଼ିଓ ପଜ୍ କରିକି ପଢ଼ିକି ବି ଦେଖିଦେବେ। କିଙ୍ଗ ଅଶୋକ ବିକମ୍ ଦ ବୁଦ୍ଧିଷ୍ଟ ଆଫ୍ଟର ହିଟ୍, ଇଏ ଆପଣଙ୍କର ହେଇଯିବ 260 BC। ଏଇ କ୍ୱେଶ୍ଚିନ୍ଟା ବାରମ୍ବାର ସବୁ ଜାଗାରେ ପଳେଇ ଆସେ। ତାପରେ 64ର ହେଇଯିବ ଆପଣଙ୍କର 2, 4, 5 ଅପସନ୍ ସି ଲିଙ୍ଗରାଜ ଟେମ୍ପଲ। ତାପରେ ହେଇଯିବ ମୁକ୍ତେଶ୍ୱର ଟେମ୍ପଲ, ତାପରେ ହେଇଯିବ ପରମେଶ୍ୱର ଟେମ୍ପଲ। ତାପରେ 65 ରହିଯିବ ଆପଣଙ୍କର ଅପସନ୍ ଏ ମାଲିକ ମହମ୍ମଦ ଜୟସି ଇନ୍ ଦି ଏପିକ୍ ଅଫ୍ ପଦ୍ମାବତ ଅପସନ୍ ଏ। ତାପରେ 66 ରହିଯିବ ଖାନ ଅବଦୁଲ ଗଫାର ଖାନ ବାଦଶାହ ଖାନ INC ପ୍ରେସିଡେଣ୍ଟ, କେବେ ବି ଇଲେକ୍ଟ ହେଇନଥିଲେ ସେ। ଆଉ 67 ରହିଯିବ ଆପଣଙ୍କର 3 and 4 ସାନ୍ ଫ୍ରାନ୍ସିସ୍କୋ ଆଣ୍ଡ ଲସ୍ ଆଞ୍ଜେଲିସ୍। ଆଉ 68ର ଦେଖିଦେବା, 68ର ଆପଣଙ୍କର ଆନ୍ସର୍ ହେଇଯିବ, 68ର ହେଇଯିବ, 68ର ହେଇଯିବ ଆନିବେସେଣ୍ଟ। ଆଉ 68ର କ୍ୱେଶ୍ଚିନ୍ଟା ହେଲା
हु इज द मूव द विड्रॉ द रेजोल्यूशन ऑफ द 1970 सेशन ऑफ इंडिया नेशनल कांग्रेस आनी बेसेंट थिले सेतेबेळे आनी बेसेंट ऑप्शन ए हिजो यार आंसर वी डी सावरकर अथर द बुक ऑफ द इंडियन वार ऑफ इंडिपेंडेंस ऑप्शन सी 70 रहिजो पवना एग्रेरियन मूवमेंट महाराष्ट्र पवना मूवमेंट सेटा ଏଇଟା ହେଇଥିଲା 70ର 71 ରହିଯିବ ଗୋପବନ୍ଧୁ ଦାସ ସତ୍ୟବାଡ଼ି ସ୍କୁଲ ୱିଥ୍ ନ୍ୟାସନାଲ୍ ସ୍ପିରିଟ୍ ଇନ୍ ଓଡ଼ିଶା ଆପଣମାନେ ଜାଣିଥିବେ ତାପରେ ମେମ୍ବର କ୍ୟାବିନେଟ୍ ଏଇଟା ଆପଣଙ୍କର ଅପସନ୍ ବି ହେଇଯିବ 72ର 73ର ବି ଅପସନ୍ ବି ହେଇଯିବ 74ର ହେଇଯିବ ଟାଇପ୍ ଅଫ୍ ରକ୍ ରିଲେଟେଡ୍ ଟୁ ମେଗାପ୍ରୋଟିକ୍ ରକ୍ ହେଇଯିବ ଅପସନ୍ ସି 75ର ଆପଣଙ୍କର ହେଇଯିବ ଭୋପାଳ ଅପସନ୍ ବି ତାପରେ 76 ରହିଯିବ ଆପଣଙ୍କର ଆଣ୍ଡାମାନ ଆଣ୍ଡ ନିକୋବର ଦିଲ୍ଲୀ ଆଣ୍ଡ ପୁଡୁଚେରୀ ଏଇଟା ୟୁନିଅନ୍ ଟେରିଟେରି ପଚାରିଛି କରେକ୍ଟ ଡିସେଣ୍ଡିଂ ଅର୍ଡ଼ରରେ ତାପରେ ମାଉଣ୍ଟେନ୍ ସବୁଠାରୁ ଓଲ୍ଡ ମାଉଣ୍ଟେନ୍ କେଉଁଟା ଏଇଟା ଅରାବଲି ହେଇଯିବ ଅପସନ୍ ବି 78 ରହିଯିବ ସାଭାନା ଫରେଷ୍ଟ ପିପଲ୍ ଏଇଟା ହେଉଛି ନଟ୍ କରେକ୍ଟଲି ମ୍ୟାଚ୍ ପଚରା ହେଇଥିଲା ସାଭାନା ଫରେଷ୍ଟ ପିପଲ୍ କରେକ୍ଟଲି ମ୍ୟାଚ୍ ନୁହଁ ତାପରେ 79ର ଦେଖିଦେବେ ଆପଣ ଏଇଟା ହେଇଯିବ ଆପଣଙ୍କର ଅପସନ୍ ଏ କାବେରୀ ଏଇଟା ଆପଣଙ୍କର ମୈତୁର ପ୍ରୋଜେକ୍ଟ ହେଇଥିଲା ହେଇଛି ତାପରେ 80ର ହେଇଯିବ ଆପଣଙ୍କର ଅପସନ୍ ଡି 25 ଡିଗ୍ରୀ ଟୁ 30 ଡିଗ୍ରୀ ସେଲସିୟସ୍ ଗ୍ରୋଥ୍ ଅଫ୍ କୋରାଲ ଆଉ ତାପରେ ଦେଖିନେବା ଆମେ 81 ରହିଯିବ ମିନିମମ୍ କୋଏଲସନ୍ ଇଫେକ୍ଟ ଅପସନ୍ ଡି 10 ଡିଗ୍ରୀ ସାଉଥ୍ ଲାଟିଚ୍ୟୁଡ଼୍ ଡ୍ୟୁ ଟୁ ତାପରେ 82ର ଆପଣମାନେ ଦେଖିଦେବେ ଅପସନ୍ ଏ ଲ୍ୟାଣ୍ଡସ୍କେଜର୍ ରହିଯିବ 83 ରହିଯିବ ଜିଙ୍କ 84 ରହିଯିବ ତାମିଲନାଡ଼ୁ ଗ୍ରେଟେଷ୍ଟ ପ୍ରଡ୍ୟୁସର୍ ୱାଇନ୍ ଏନର୍ଜି ତାପରେ 85 ରହିଯିବ ଆପଣଙ୍କର ଜାମସେଦପୁର ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ ଫଲୋଇଙ୍ଗ ଆଇରନ୍ ଆଣ୍ଡ ଷ୍ଟିଲ୍ ଡଜ୍ ନଟ୍ ଫଙ୍କସନ୍ ଅଣ୍ଡର ଦ ଷ୍ଟିଲ୍ ଏଇଟା କି କେଉଁ ପ୍ଲାଣ୍ଟଟା କାମ ନୁହେଁ ତା ଅଣ୍ଡରରେ ଜମସେଦପୁର ହେଇଯିବ ପେଞ୍ଜମେଟ୍ ଟ୍ରାଇବ୍ ଇଜ୍ ଦ ଆସୋସିଏଟେଡ୍ କଙ୍ଗୋ ବେସିନ୍ ହେଇଯିବ ଅପସନ୍ ବି 87 ରହିଯିବ ଆପଣଙ୍କର ଅପସନ୍ ବି USA 87 88 ରହିଯିବ ନନ୍ ଅଫ୍ ଦିଜ୍ ଅପସନ୍ ଆଉ 89 ରହିଯିବ ଡକ୍ଟର ରାଜେନ୍ଦ୍ର ପ୍ରସାଦ 90 ରହିଯିବ USA ତାପରେ 91ର ଦେଖିଦେବା ସେଇଟା ହେଇଯିବ 1 2 3 ତାପରେ 92ର ହେଇଯିବ ଅବଜେକ୍ଟିଭ୍ ରେଜଲ୍ୟୁସନ୍ ଅଫ୍ ପଣ୍ଡିତ ନେହେରୁ 1947 93ର ହେଇଯିବ ପଟ୍ଟି ସରାଇମଲ୍ଲୁ ଅପସନ୍ ବି 94 ରହିଯିବ ପାର୍ଟ ଅଫ୍ ବେସିକ୍ ଷ୍ଟ୍ରକ୍ଚର୍ ଅଫ୍ ଦି କନ୍ଷ୍ଟିଟ୍ୟୁସନ୍ ଅପସନ୍ 4 95ର ହେଇଯିବ ଟ୍ୟାକ୍ସେସନ୍ ଅନ୍ ରିଲିଜିୟସ୍ ପ୍ରପର୍ଟି ଅପସନ୍ ବି 96ର ବି ଅପସନ୍ ବି ହେଇଯିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1990 ଏଇଟା ଆପଣଙ୍କ ଲେଜିସ୍ଲେଚର୍ ଆଟ୍ ଦି ସେଣ୍ଟ୍ରାଲ୍ ଲେଭେଲ୍ ଇନ୍ ଇଣ୍ଡିଆ ବାଇକ୍ ରେମିଲିୟନ୍ ଇଣ୍ଟ୍ରୋଡ୍ୟୁସ୍ କେବେ ହେଇଥିଲା ପଚାରିଛି 97 ହେଇଯିବ ବିପିନ ଚନ୍ଦ୍ର ଅଲ୍ କମ୍ୟୁନିଷ୍ଟ ଇନ୍ ହାର୍ମଫୁଲ୍ ଦ ଲଜିକ୍ ଇଜ୍ ମାଇନୋରିଟି ଅଫ୍ ଦ କମ୍ୟୁନିଜମ୍ ଆଣ୍ଡ ମେଜରିଟି କମ୍ୟୁନାଲିଜମ୍ କ୍ଲାଇମେଟ୍ ଇନ୍ ଟୁ ଫେସ୍କିଜମ୍ ଏଇଟା ବିପିନ ଚନ୍ଦ୍ର ହେଇଯିବ 98ର ମହାରାଷ୍ଟ୍ର ଆଣ୍ଡ ଗୁଜୁରାଟ ହେଇଯିବ ତାପରେ 99ର ଆପଣମାନେ ଦେଖିଦେବେ 99ରେ ଯିବ ଅପସନ୍ ବି ତାପରେ ଲାଷ୍ଟ କ୍ୱେଶ୍ଚିନ୍ 100 ନମ୍ବର ଦେଖିଦେବା 73 ଆମେଣ୍ଡମେଣ୍ଟ ଡଜ୍ ନଟ୍ ଆପ୍ଲାଏ ଟୁ ଦି ଷ୍ଟେଟ୍ସ ଅଫ୍ ଏଇଟା 1 2 3 4 ନାଗାଲାଣ୍ଡ ମିଜୋରାମ ଜାମ୍ମୁ କାଶ୍ମୀର ଆଉ ମେଘାଳୟ ଆଉ ଏଇଟା ଥିଲା 17 ମୁଁ ୟା 18ର ଦେଇଦେଇଛି ଆପଣମାନେ ପ୍ଲେ ଲିଷ୍ଟରେ ଦେଖିଦିଅନ୍ତୁ ଆଉ ଏବେ 16 ଆଉ 15ର ନେଇକି ଆସିବି ତେଣୁକରି ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବେ ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତ ଆପଣ ମୋ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଜି ପାଇଁ ଏତିକି ନମସ୍କାର।